ଖୋର୍ଦ୍ଧା ଉପକଣ୍ଠ ଜାଗୁଳିପାଟଣା ସ୍ଥିତ ଶ୍ରୀ ଅନନ୍ତ ପୁରୁଷୋତ୍ତମ ଦେବଙ୍କ ରଥଯାତ୍ରା ନେଇ ମନ୍ଦିର କମିଟି ପକ୍ଷରୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗୋଟିଏ ରଥରେ ଚତୁର୍ଦ୍ଧା ବିଗ୍ରହ ବିଜେ କରି ଗୁଣ୍ଡିଚା ଯାତ୍ରା କରିଥିଲେ। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ହୋଇଥିଲା ରଥ। ଏନେଇ ଚଳଚଞ୍ଚଳ ହୋଇ ଉଠିଛି ଜାଗୁଳିପାଟଣା। ରଥଯାତ୍ରା ଲାଗି ମନ୍ଦିର କମିଟି ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର କରାଯାଇଥିଲା। ଭୋର 4ଟାରେ ଦ୍ୱାରପିଠା, 5ଟାରେ ମଙ୍ଗଳ ଆଳତି ପରେ ଅନ୍ୟାନ୍ୟ ନୀତି ହୋଇ ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯାଇଥିଲା। ଅପରାହ୍ନ 1ଟାରେ ଶ୍ରୀ ଅନନ୍ତ ପୁରୁଷୋତ୍ତମଙ୍କ ବିଜେ ପ୍ରତିମାଙ୍କ ଠାରୁ ଆଜ୍ଞାମାଳ ରଥରେ ବିଜେ ପରେ 2ଟା ପହଣ୍ଡି ଆରମ୍ଭ ହୋଇଥିଲା। ଧାଡ଼ି ପହଣ୍ଡିରେ ଆସି ଠାକୁରମାନେ ରଥାରୂଢ଼ ହୋଇଥିଲେ। ଅପରାହ୍ନ 3ଟାରେ ଚିତା ଲାଗି ଛେରା ପହଁରା, 3:30ଟାରେ ଚାରମାଳ ଫିଟାଯାଇ ଘୋଡ଼ା ଲାଗି କରାଯାଇଥିଲା। ଅପରାହ୍ନ 4ଟାରେ ରଥ ଟଣା ଆରମ୍ଭ ହୋଇଥିଲା। ରଥଯାତ୍ରାରେ ରଥାରୂଢ଼ ଠାକୁରଙ୍କ ଦର୍ଶନ ଏବଂ ରଥ ଟାଣିବା ଲାଗି ପ୍ରବଳ ଜନସମାଗମ ହୋଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏନେଇ ଉପଜିଲ୍ଲାପାଳ ଦୀପ୍ତି ରଞ୍ଜନ ସେଠୀ କହିଛନ୍ତି, ଜାଗୁଳିପାଟଣା ରଥଯାତ୍ରା ଆୟୋଜନ ନେଇ ମନ୍ଦିର କମିଟି ସହ ଆଲୋଚନା କରାଯାଇଛି। ଶୃଙ୍ଖଳିତ ରଥଯାତ୍ରା ଓ ଭିଡ଼ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ଭକ୍ତଙ୍କ ସମାଗମ ଦୃଷ୍ଟିରୁ ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି। ଜାଗୁଳିପାଟଣାର ବରିଷ୍ଠ ବୁଦ୍ଧିଜୀବୀ ବୈକୁଣ୍ଠନାଥ ମହାପାତ୍ର କହିଛନ୍ତି, 1980 ମସିହାରୁ ଏଠାରେ ରଥଯାତ୍ରା ହୋଇଆସୁଛି। ରଥ ବିଶ୍ୱକର୍ମା ଅର୍ଜୁନ ମହାରାଣାଙ୍କ ତତ୍ତ୍ୱାବଧାନରେ ରଥ ନିର୍ମାଣ କରାଯାଏ। ଅର୍ଜୁନ କୁହନ୍ତି, ରଥର ଉଚ୍ଚତା 40 ଫୁଟ ଏବଂ ଚଉଡ଼ା 22 ଫୁଟ ରହିଛି। 4ଟି ଚକ, 2ଟି ଘୋଡ଼ା ଯୋଡ଼ା ଯାଇଥାଏ। ଚକର ଉଚ୍ଚତା 6 ଫୁଟ ଏବଂ ମୋଟେଇ 8 ଇଞ୍ଚ ଏବଂ ତୁମ୍ଭ 16 ଇଞ୍ଚ ରହିଛି। ଜାଗୁଳିପାଟଣାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।